ତ ସାଙ୍ଗମାନେ, ଆଜି ମୁଁ କାହିଁକି ଆଙ୍ଗୁଠି ଚାଟିକି ଖାଇଲି, ଭିଡିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ। ମୋ ପ୍ଲେଟ ଦେଖନ୍ତୁ। ଦେଖି ତ ଆପଣ ମାନେ ନିଶ୍ଚିନ୍ତ ଜାଣିପାରୁଥିବେ ଖାଇବାଟା କେତେ ତ ଟେଷ୍ଟି ଥିଲା। ସାଙ୍ଗମାନେ, ମୁଁ ଲୁସି ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି। ତ ଆଜି ମାର୍କେଟରେ ବୁଲୁ ବୁଲୁ ମୋ ନଜରରେ ପଡିଗଲା ଏଇ ଭାଇଙ୍କ ଦୋକାନ, ଯୋଉଠିକି ମିଳିଯାଉଛି ଭେରାଇଟି ଦୋସା, ସେ ବି ଏତେ କମ ପ୍ରାଇସ ରେ। ସାଙ୍ଗମାନେ, ମୁଁ ବହୁତ ଜାଗାରେ ଦୋସା ଖାଇଛି, କିନ୍ତୁ ଏମିତି ଟେଷ୍ଟି ଦୋସା ପୁଣି ଏତେ କମ ପ୍ରାଇସ ରେ କେବେ ଖାଇନି। ତ ସାଙ୍ଗମାନେ, ତାଙ୍କ ପାଖରେ ମିଳିଯାଉଛି ତିନି ପ୍ରକାରର ଦୋସା। ଗୋଟେ ହେଲା ବଟର ଦୋସା, ଗୋଟେ ଅନିଅନ ଦୋସା ଆଉ ଗୋଟେ ପନିର ତ ଦୋସା। ମୁଁ ଯାଇକି ସେଠି ଅର୍ଡର ଦେଇ ଦେଇଥିଲି ଦିଟା ବଟର ତ ଦୋସା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଭାଇ ଆମର କେମିତି କଣ ତିଆରି କରୁଛନ୍ତି ବଟର ଦୋସା। ଫାଷ୍ଟ ମଉସା ଆଣ ପକେଇଦେଲେ, ତାପରେ ଟିକେ ତେଲ ପକେଇକି, ଟିକେ ଚଟନି ଦେଇକି ତାକୁ ସ୍ପ୍ରେଡ କରିଦେଲେ ତ ଚାରିଆଡେ। ସାଙ୍ଗମାନେ, ଫାଇନାଲି ପଡିଗଲା ଦୋସାରେ ବଟର ଆଉ ତାପରେ ମଉସା ଟିକେ କଟା ପିଆଜ, ଧନିଆ, ଗାଜର ଏମିତି ସବୁ କିଛି ପକେଇକି ବାସ୍ନା ପୁରା ମହକେଇ ଦେଲେ ମଉସା। ତ ଲାଷ୍ଟରେ ମଉସା ତାଙ୍କର ସ୍ପେସିଆଲ ଆଳୁଦମ ପକେଇକି ଦୋସାଟିକୁ ରେଡି କରିଦେଲେ ଆଉ ବଢିଆ ସୁନ୍ଦର ଦେଖାଯାଉଛି। ସତରେ ସାଙ୍ଗମାନେ, ମଉସା ଯେତେବେଳେ ଜାଣିଲେ ମୁଁ ୟୁଟ୍ୟୁବ ଭିଡିଓ କରୁଛି, ମଉସା ଜଣଙ୍କ ପୁରା ଖୁସି ହେଇଗଲେ। ତ ଫାଇନାଲି ଦୋସା ହେଇଯାଇଛି ରେଡି। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି, ଦୋସାର ଟେଷ୍ଟ କେମିତି ଅଛି। ଦେଖାଯାଉଛି ତ ବହୁତ ବଢିଆ, ଖାଇକି ଦେଖିଲେ ଜଣା ପଡିବ କେମିତି କଣ ଟେଷ୍ଟ। ତ ସାଙ୍ଗମାନେ, ଫାଷ୍ଟ ଟାଇମ ମୁଁ ଗୋଟେ ବାଇଟ ରେ ରିଭ୍ୟୁ ଦଉଛି। ତ ସାଙ୍ଗମାନେ, ଦୋସାଟି ଏତେ ଟେଷ୍ଟି ଥିଲା ଆଉ କଣ କହିବି, ପୁରା କେରକେରା, ମହୁ, ଯାହା କହିଲେ ବି କମ ହେଇଯିବ। ସତରେ ସାଙ୍ଗମାନେ, ଥରେ ଟ୍ରାଏ କରନ୍ତୁ ଏଇ ମଉସାଙ୍କ ଦୋକାନରେ ଆସିକି। ତ ତ ସାଙ୍ଗମାନେ, ମଉସାଙ୍କ ବିହେଭିୟର ଠୁ ଆରମ୍ଭ କରିକି ଦୋସା ଯାଏଁ ସବୁ କିଛି ମତେ ବହୁତ ଭଲ ଲାଗିଲା। ସତରେ ସାଙ୍ଗମାନେ, ଦେଖିପାରୁଥିବେ କେତେ ଟେଷ୍ଟି ବୋଲି ହିଁ ମୁଁ ଆଙ୍ଗୁଠି ଚାଟିକି ପୁରା ଖାଉଛି ଆଉ ପୁରା ପ୍ଲେଟ ବି ଖାଲି ହେଇଯାଇଛି ମୋର। ତ ସାଙ୍ଗମାନେ, ଆପଣ ମାନେ ବି ଖାଇକି ଯାଆନ୍ତୁ ଆଉ ମତେ କମେଣ୍ଟ ରେ ଜଣାନ୍ତୁ କେମିତି ଲାଗିଲା। ମଉସା, ଟିକେ ଲୋକେସନ କହିବେ? ବାଜାବାଡ଼ି, ପାଲାମଣ୍ଡପ, ବିଟୁ ସାମ୍ନା। ହଉ।